ଟଙ୍କା ନେଲେ ହେଲେ ଜମି ପଞ୍ଜୀକରଣ ନାଇଁ କଲେ 19 ବର୍ଷର ତ ଗ୍ରାହକକୁ ଠକବା ଲାଗି ମୋଟା ଅଙ୍କ ଟଙ୍କା ଗଣିବା ରାଇଜ ଅର୍ଥନୈକ ମାସକ ଭିତରେ 1,05,50,000 ଟଙ୍କା କ୍ଷତିପୂରଣ ଦେବାକେ କଞ୍ଜ୍ୟୁମର କୋର୍ଟ ନିର୍ଦ୍ଦେଶ ଦେଇଛନ୍। 2005 ମସିହାରେ 7.5 ଡିସମିଲର ଜାଗା ଘେନିଥିଲେ ସମ୍ବଲପୁରର ବିନୋଦ ସବଲାକା। ଦେଖୁନି ରିପୋର୍ଟ। ଟଙ୍କା ନେଲେ ଜମି ପଞ୍ଜୀକରଣ ନାଇଁ କଲେ 19 ବର୍ଷର ତ ଗ୍ରାହକକୁ ଠକବା ଲାଗି ମୋଟା ଅଙ୍କ ଟଙ୍କା ଗଣବା ରାଇଜ ଅର୍ଥ ନିଗମ ମାସକ ଭିତରେ 1 କୋଟି କ୍ଷତିପୂରଣ ଦେବା କି କଞ୍ଜ୍ୟୁମର କୋର୍ଟର ନିର୍ଦ୍ଦେଶ। ଘଟଣାଟା ସମ୍ବଲପୁର। 2005 ମସିହାରେ ବଡ଼ବଜାରରେ 7.5 ଡିସମିଲ ଜମି ଘିନିଥିଲେ ବିନୋଦ ସବଲାକା। ଏଥିଲାଗି ସେ 4,21,000 ଟଙ୍କା ବିଲ୍ ଦେଇଛନ୍। ହେଲେ ଟଙ୍କା ନେଇକି ଜମି ପଞ୍ଜୀକରଣ ନାଇଁ କରୁଥାଇ ରାଇଜ ଅର୍ଥ ନିଗମ ଜମି ପଞ୍ଜୀକରଣ କରବାକେ ବିନୋଦ ଲଗାତାର ରାଇଜ ଅର୍ଥ ନିଗମ ଅଫିସ ନର୍ଦି ନର୍ଦି ମରି ପଛେ ଗଲେ। ହେଲେ ଜମି ପଞ୍ଜୀକରଣ ନେ ହେଲା। ଶେଷକେ ବିନୋଦ ସବଲାକାଙ୍କ ସ୍ତ୍ରୀ 2023 ସେପ୍ଟେମ୍ବର 27 ଖାଉଟି ଅଦାଲତର ଦ୍ୱାରସ୍ଥ ଥିଲେ। ଅଦାଲତ ମାସିକ ଭିତରେ 1,05,50,000 ଟଙ୍କା କ୍ଷତିପୂରଣ ଦେବାକେ ରାଇଜ ଅର୍ଥ ନିଗମକେ ନିର୍ଦ୍ଦେଶ ଦେଇଛନ୍। ଆକ୍ଚୁଆଲି ଗୋଟେ ଡିଫଲ୍ଟର ବରୋରୁ ଏମାନେ ସିଜ୍ କରିଥିଲେ ଆଉ ତାପରେ ତାକୁ ଅକ୍ସନରେ ବିକିଥିଲେ ୟାଙ୍କୁ। ଡିଫଲ୍ଟର ବରୋର ଯାଇଥିଲେ 1975 ସେ ଜମିଟା ଗୋଟେ ଅଏଲ୍ ମିଲ୍ କରିବା ପାଇଁ ନେଇଥିଲେ ଆଜିଠୁ 50 ବର୍ଷ ପାଖାପାଖି ଆଗରୁ। ସୋ ସରକାରୀ ଜମିଟାକୁ ସେ ତାଙ୍କ ଜମି ଦେଖେଇକରି ୟାଙ୍କଠୁ ମର୍ଗେଜ୍ ଦେଇଦେଇଥିଲେ ଅନାବାଦୀ କ୍ୟାଟାଗୋରିର। ତ ୟାକୁ ମାନେ ସେ ଡିଫଲ୍ଟର ହେଲା OSFC ସିଜ୍ କଲା। OSFC ତାକୁ ଲୋନ୍ ଦେବା କଥା ନୁହେଁ ସେ ଜମିକୁ ମର୍ଗେଜ୍ ରଖିକି, କାରଣ ସେଟା ସରକାର ଜମିଟା। ତାପରେ ସେଇଟାକୁ ସେମାନେ ତାଙ୍କର ଲସ୍ଟା ମେକଅପ୍ କରିବା ପାଇଁ ଗୋଟେ ବିକିଦେଲେ। ବିକିଦେବା ଯେଉଁ ଆମର ଯେଉଁ ବିନୋଦ ସାବଲାକା ବୋଲି ଜଣେ ଥିଲେ, ବର୍ତ୍ତମାନ ସେ ନାହାନ୍ତି, ସେ କିଡ଼ି ପକେଇଲେ ମାନେ ଗୋଟେ ସରକାରୀ ସଂସ୍ଥା ଭଳିଆ ଏଇଟା OSFCଟା ଏଇ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ, ତ ଜେନୁଇନ୍ ଥିବ ବୋଲି ଭାବିକି ଜାଗାଟା କିଣି ପକେଇଲେ ସେ। 2005-2023 19 ବର୍ଷର ତ କାମକୁ ଠକି ଚାଲିଥିଲା ରାଇଜ ଅର୍ଥ ନିଗମ। ମାନସିକ ଚାପେ ଆଇକି ମୋର ବାପାଙ୍କର ଜୀବନ ଗଲା ବୋଲି କହିଛନ୍ ବିନୋଦ ସବଲାକାଙ୍କର ପିଲା ରବିକାନ୍ତ ସବଲାକା। ଲାଷ୍ଟରେ ବାପାର ମେଣ୍ଟାଲ ହେଲ୍ଥ ଇସ୍ୟୁ ଏତିକି ହେଇଗଲା, ମେଣ୍ଟାଲ ପ୍ରେସର ଆସିକରି ଲାଷ୍ଟରେ ସେ ଏକ୍ସପାୟାର କରିଗଲେ, ମାନେ ଏଇଟା ଗଲା ବର୍ଷ ସେ ଏକ୍ସପାୟାର କରିଗଲେ। ହେତାର ପରେ ଫେର ଯେନ୍ ଅଛେ ମା ମୁଇଁ ବହୁତ ହଇରାଣ ହେଲେ, ସେ ମାନେ କେନ୍ତା କର୍ମା କାଣା କର୍ମା ବୋଲିକି ଆମେ ଫେର ଏଇଟା କନ୍ଜ୍ୟୁମର୍କେ ମାନେ କୋର୍ଟକେ ଟିକେ ମାନେ ହାତ ଯୋଡ଼ିଲୁ ବୋଲେ ଏଇଟା ଯାହା ଅର୍ଡ଼ର ଆସିଛେ ଏଇଟା ହେଇଛି। ଓଡ଼ିଶା ରାଇଜ ଅର୍ଥ ନିଗମ ବିନୋଦ ସବଲାକାଙ୍କ ନୁ ଟଙ୍କା ତ ନେଇଗଲେ, ହେଲେ ଜମି ପଞ୍ଜୀକରଣ ନେଇ କରୁଥାଇ ଏନ୍ତା ବହୁତ ଲୋକଙ୍କୁ ଠକିଥିବାର ଅଭିଯୋଗ ଆଉଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରିଆଙ୍କ ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।